ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ୱାନ୍ ଟିଭିରୁ। ଆପଣମାନଙ୍କୁ ସିଧାସଳଖ ଚିତ୍ର ମୁଁ ଦେଖାଉଛି। ବର୍ତ୍ତମାନ ପାଇଁ ମୁଁ ଷ୍ଟୁଡ଼ିଓରେ ମହଜୁଦ ଅଛି। ବର୍ତ୍ତମାନ ଷ୍ଟୁଡ଼ିଓରେ ଯେଉଁ ମୋ ସହିତ ଅଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ସଭାପତି ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ଯୋଡ଼ି ହେଇଛନ୍ତି, ଷ୍ଟୁଡ଼ିଓରେ ମୋ ସହିତ ଅଛନ୍ତି। ତାଙ୍କ ସହିତ ଅନ୍ୟାନ୍ୟ ବନ୍ଧୁ ଅଛନ୍ତି। ଆମେ ସିଧାସଳଖ ଯିବା, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କାହିଁକି ରାଜ୍ୟ ସରକାର 4000ରୁ 5000 କମ୍ପ୍ୟୁଟର ଶିକ୍ଷକଙ୍କୁ ନିଯୁକ୍ତିରୁ ବହିଷ୍କାର କରିଛନ୍ତି, କ'ଣ ରହିଛି ନିଯୁକ୍ତି ବହିଷ୍କାର ପଛର କାରଣ, କ'ଣ ରହସ୍ୟାବଳୀ, କାହିଁକି ଏତେ ଗୋଟେ ଶିକ୍ଷକଙ୍କ ପେଟକୁ, ଭୋକିଲା ପେଟକୁ ନାତ ମାରିଲେ, କ'ଣ ରାଜ୍ୟ ସରକାରଙ୍କ କ'ଣ ଉଦ୍ଦେଶ୍ୟ ରହିଛି, କାହିଁକି ସେମାନଙ୍କୁ ନିଯୁକ୍ତି ଦେଉଥିଲେ, କାହିଁକି ସେମାନଙ୍କୁ ବାହାର କଲେ ଏବଂ କେବେ ପୁନଃ ନିଯୁକ୍ତି ଦେବେ। ଏବଂ ବର୍ତ୍ତମାନ ରହିଛି ତିର୍ତ୍ତୋଲ ନିର୍ବାଚନ, ଉପନିର୍ବାଚନ ରହିଛି, ବାଲେଶ୍ୱରରେ ଉପନିର୍ବାଚନ ରହିଛି ଏବଂ ଉପନିର୍ବାଚନରେ ସେମାନେ ମଧ୍ୟ ଭୋଟ ବର୍ଜନ କରିବାକୁ ବାହାରିଲେଣି ଶିକ୍ଷକମାନେ। ଆମେ ସିଧାସଳଖ ଯିବା, ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ଯେ ପ୍ରଦୀପ କୁମାର ଦାସ ଏବଂ ରାଜ୍ୟ ସଭାପତି ଜନଶକ୍ତି ପାର୍ଟିର, ତାଙ୍କୁ ସିଧାସଳଖ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ତାଙ୍କର କ'ଣ ଉଦ୍ଦେଶ୍ୟ। ଆମେ ତାଙ୍କୁ ସିଧାସଳଖ ତାଙ୍କ ମୁହଁରୁ ପଚାରି ବୁଝିବା। ଆଜ୍ଞା, ମୁଁ ଆପଣଙ୍କୁ ଓଡ଼ିଶା ୱାନ୍ ଟିଭିରୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ରାଜ୍ୟରେ ସାରା ସମଗ୍ର ରାଜ୍ୟରେ 4000ରୁ 5000 କମ୍ପ୍ୟୁଟର ଶିକ୍ଷକଙ୍କୁ ବହିଷ୍କାର କରୁଛନ୍ତି ରାଜ୍ୟ ସରକାର ଏବଂ ତାଙ୍କ ଭୋକିଲା ପେଟକୁ ନାତ ମାରୁଛନ୍ତି, ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି? ମୁଁ ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଏ ପିଲାମାନଙ୍କ ବିଷୟରେ ଆପଣ ହିଁ ସ୍ୱର ଉଠେଇଛନ୍ତି। ଏଠି ତ ଓଡ଼ିଶାରେ ଇଂରେଜ ସରକାର ଚାଲିଲା ଭଳିଆ ମୋତେ ଲାଗୁଛି, ଏକଛତ୍ରବାଦୀ ସରକାର ଚାଲିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଶିକ୍ଷାମନ୍ତ୍ରୀ ଯିଏ ସେ ଶିକ୍ଷା ବିଷୟରେ ତାର ଜ୍ଞାନ ନାହିଁ, ଆଇନ ମନ୍ତ୍ରୀ ଯିଏ ଆଇନ କଥା ଜାଣେ ନା, କୃଷି ମନ୍ତ୍ରୀ ଯିଏ କୃଷକ କଥା କହିପାରେ ନା। ତେଣୁ ଆଜି ଯେଉଁ ପିଲାମାନଙ୍କୁ ନିଯୁକ୍ତିରୁ ଛଟେଇ କରାଗଲା, କମ୍ପ୍ୟୁଟର ପିଲାମାନଙ୍କୁ, କମ୍ପ୍ୟୁଟର ଜ୍ଞାନ ତ ବର୍ତ୍ତମାନ ଯୁଗରେ ନିହାତି ଆବଶ୍ୟକତା ଅଛି। ଗୁଗୁଲ ହଉ, ଫେସବୁକ୍ ହଉ, ଗ୍ଲୋବାଲାଇଜେସନ୍ ଦୁନିଆରେ ଯୋଡ଼ିବା ପାଇଁ, ଅଧିକ ଇନକମ୍ କରିବା ପାଇଁ, ରାଜ୍ୟର ଅର୍ଥନୀତିର ବିକାଶ କରିବା ପାଇଁ ପିଲାମାନଙ୍କର ଜ୍ଞାନର ଆବଶ୍ୟକତା ରହିଛି। ଏହି ସମୟରେ ଯେତେବେଳେ କମ୍ପ୍ୟୁଟର ଶିକ୍ଷକକୁ ଛଟେଇ କରାଯାଉଛି, ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ଆଜ୍ଞା, ବର୍ତ୍ତମାନ ସବୁଠୁ ବଡ଼ ପ୍ରସଙ୍ଗ ରହୁଛି, ପ୍ରଶ୍ନ ରହୁଛି ଯେ କି କାହିଁ ଯେଉଁ କମ୍ପ୍ୟୁଟର ଟିଚରମାନଙ୍କୁ ବହିଷ୍କାର କରାଗଲା, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉନି। ବାରମ୍ବାର ସେମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିଭିନ୍ନ ଜାଗାରେ ହରତାଳ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ରାଜ୍ୟ ସରକାରଙ୍କ କର୍ଣ୍ଣପାତ କରୁନାହାନ୍ତି ରାଜ୍ୟ ସରକାର ଏବଂ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। କାହିଁକି ସେମାନଙ୍କୁ ଛଟେଇ କରାଗଲା? ବର୍ତ୍ତମାନ ସେ ଭୋଟ ବର୍ଜନ, ବିଶେଷ କରି ସେମାନେ ଭୋଟ ବର୍ଜନ କରିବାକୁ ବାହାରିଛନ୍ତି। ବର୍ତ୍ତମାନ ପାଇଁ ଯେଉଁ ଉପନିର୍ବାଚନ ରହିଛି ରାଜ୍ୟର ଦୁଇ ଜାଗାରେ, ସେ ଦୁଇଟି ଜାଗାରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଧାରଣାରେ ବସିଛନ୍ତି। ଆପଣ ସେ ବିଷୟରେ ଟିକେ କହିବେ କି ଆଜ୍ଞା? ହଁ, ଜଣେ ଯଦି ପରିଶ୍ରମ କରିକିରି ଓଡ଼ିଶାର ମାଟି ପାଣି ପବନ ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ, ତାହେଲେ ସେ ନିଶ୍ଚିନ୍ତ ଭାବେ ଲୋକମାନଙ୍କର ଦୁଃଖ ଦୁର୍ଦଶା, ପେଟ, ଅର୍ଥନୀତି କହିଥାନ୍ତେ। ତ ବାପା ନାଁରେ ଆସିଲେ, କୁଆଡ଼ୁ ଉଡ଼ି ଆସିଲେ, ବସିଗଲେ, ଏଣି ସଖୀ ମୋର ନାଚ କରିବ, କେଳା ତାର ଚାଉଳ ଖାଇବ। ଯେଉଁ ଗୋଟେ ଢଗ ଥାଏ, ସଖୀ କ'ଣ ନାଚ କରେ ଚାଉଳ ଖାଏ, କେଳା ତାର ନେଇ ଚାଉଳ ଖାଏ। ଇଏ ଗୋଟେ ଭଲ ସୁନ୍ଦରିଆ ସଖୀ ଆଣିକିରି ମୁଖ୍ୟମନ୍ତ୍ରୀ ଗାଦିରେ ବସେଇ ଦେଇଛନ୍ତି। ତେଣୁ ସିଏ ତାଙ୍କର କେଳା ତାଙ୍କର ଯାହା ଚାହୁଁଛନ୍ତି ତାହା କରିଚାଲିଛନ୍ତି। କମ୍ପ୍ୟୁଟର ଶିକ୍ଷକଙ୍କର ନିଯୁକ୍ତି, ତାଙ୍କ ପ୍ରତି ଯେଉଁ ଅବିଚାର ହେଇଛି, ଆମ ଦଳ ତରଫରୁ ଆକୁ ନିନ୍ଦା କରୁଛୁ ଏବଂ କହୁଛୁ ତୁରନ୍ତ ତାଙ୍କୁ ନିଯୁକ୍ତି ଦିଆଯାଉ, କାରଣ ପିଲାମାନଙ୍କର କମ୍ପ୍ୟୁଟର ଶିଖିବାର ଆବଶ୍ୟକତା ଅଛି। ବିଶେଷ କରି ଏଇ କରୋନା ମହାମାରୀ ସମୟରେ ପିଲାମାନେ ଘରେ ବସି ଅନଲାଇନରେ ପଢ଼ୁଛନ୍ତି, ତାଙ୍କର ତ କମ୍ପ୍ୟୁଟର ଜ୍ଞାନ ନଥିବ, ସେ ପାଠ ପଢ଼ିବେ କେମିତି? ତେଣୁ ପିଲା ମୂର୍ଖ ହେଲେ ଇଏ କ'ଣ ଭୋଟ ଯୋଗାଡ଼ କରିବା ବ୍ୟବସ୍ଥା କରିଛନ୍ତି? ଆଜ୍ଞା, ସବୁଠୁ ବଡ଼ କଥା ହେଉଛି ଯେ କି ଏ କଥା ମଧ୍ୟ ବିଧାନସଭାରେ ମଧ୍ୟ ଉଠିଥିଲା ଏବଂ ବହୁତ ବିଧାୟକ ଏବଂ ମନ୍ତ୍ରୀ ମଧ୍ୟ ଏ କଥା ବିଧାନସଭାରେ ପ୍ରତିବାଦ କରିଛନ୍ତି ଏବଂ କହିଛନ୍ତି। ତାପରେ ସତ୍ତ୍ୱେ ମଧ୍ୟ ବିଧାନସଭା ଆଗରେ ମଧ୍ୟ ଧାରଣାରେ ବସୁଛନ୍ତି ବହୁତ ଗୁଡ଼ିଏ ଶିକ୍ଷକ, 4000ରୁ ଅଧିକ ଶିକ୍ଷକ ମାଷ୍ଟର କ୍ୟାଣ୍ଟିନ୍ ଛକରେ ମଧ୍ୟ ଧାରଣାରେ ବସୁଛନ୍ତି। କିନ୍ତୁ ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଗଣତନ୍ତ୍ର କଥା ଯଦି ଏମାନେ ବୁଝନ୍ତେ, ଲୋକଙ୍କ ସ୍ୱର, ଲୋକଙ୍କ ପ୍ରତିବାଦ କଥା ଯଦି ବୁଝିପାରନ୍ତେ, ମୁଁ ତ ଭାବୁଛି ନବୀନ ନିବାସ ଯାଏଁ ଏ ସ୍ୱର ଯାଇନଥିବ। ମୁଖ୍ୟମନ୍ତ୍ରୀ ଏକଥା ଆଦୌ ଜାଣିନଥିବେ। ତାଙ୍କୁ ଅନ୍ଧାରରେ ରଖାଯାଇ ଶାସନ ଚାଲିଛି। ଏଇଟା ତ ଗୋଟେ ତୋଗଲକି ଶାସନ ଭଳିଆ ଲାଗୁଛି ମୋତେ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ। ମୁଁ ଆପଣମାନଙ୍କୁ ବହୁତ ଆମ ଓଡ଼ିଶା ୱାନ୍ ଟିଭିରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ କି ଆପଣ ଆମ ସହିତ ରହିଲେ, ଯୋଡ଼ି ହେଲେ ଷ୍ଟୁଡ଼ିଓରେ ଏବଂ ବହୁତ ମୂଲ୍ୟବାନ କଥା କହିଲେ। ଏବଂ ରାଜ୍ୟରେ ଯେଉଁଭଳି ଭାବରେ ଯେଉଁ ଚାଲିଛି, ଶିକ୍ଷକମାନଙ୍କୁ ସଟେଜ କରାଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ବିକ୍ଷୋଭ ହରତାଳ ମଧ୍ୟ ହେବାର ବହୁତ ମଧ୍ୟ ଶିକ୍ଷକମାନେ ଜଣାଇଛନ୍ତି, ଯେ କି ଆମ ଗଣମାଧ୍ୟମକୁ ମଧ୍ୟ ଜଣାଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ୱାନ୍ ଟିଭି। ନମସ୍କାର।